ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯୁବ ACF ସୌମ୍ୟ ରଞ୍ଜନଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ପାରଳା ପୋଲିସର ପ୍ରାଥମିକ ତଦନ୍ତ ସରିଛି, କିନ୍ତୁ ପୋଲିସକୁ ଏଥିରେ କୌଣସି ଠୋସ୍ ପ୍ରମାଣ ମିଳିନଥିଲା ବେଳେ ଏବେ ବୈଷୟିକ ତଦନ୍ତକୁ ଭରସା କରାଯାଇଛି। ସୂଚନା ଅନୁସାରେ ଯେଉଁ ପ୍ରାଥମିକ ତଦନ୍ତ ସରିଛି ସେଥିରୁ କିଛି ବି ମିଳିଲାନି ପ୍ରମାଣ। ଏହି ରହସ୍ୟଜନକ ମୃତ୍ୟୁ ଏକ ଘଟଣା ନା ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟା, ଯେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ପୋଲିସ। ଏପର୍ଯ୍ୟନ୍ତ ତଦନ୍ତରୁ ପୋଲିସ ଏହାକୁ ଦୁର୍ଘଟଣାଜନିତ ବୋଲି କହୁଥିଲା ବେଳେ ପରିବାର ଲୋକ କିନ୍ତୁ ଏହାକୁ ହତ୍ୟା ଘଟଣା ଦର୍ଶାଇ ତିନି ଜଣଙ୍କ ନାମରେ ଆଣିଥିବା ଅଭିଯୋଗକୁ ଦୃଢ଼ ଅଛନ୍ତି। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ଛଅ ଜଣଙ୍କୁ ଜେରା କରିବା ସହ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ମଧ୍ୟ ଛାନଭିନ କରୁଛି, ହେଲେ ପ୍ରାଥମିକ ତଦନ୍ତରୁ କୌଣସି ବଳିଷ୍ଠ ପ୍ରମାଣ ପାଇପାରିନାହିଁ। ଫଳରେ ଏବେ ତଦନ୍ତର ସହାୟକ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଓ ପୋଲିସ ବୈଷୟିକ ଦିଗକୁ ଧ୍ୟାନ ଦେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିସାରିଥିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବୈଷୟିକ ତଦନ୍ତ ଚଳାଇଛି ପୋଲିସ। ବୈଷୟିକ ତଥ୍ୟକୁ ଆଧାର କରି ତଦନ୍ତ ଶେଷ କରି ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ଆହୁରି ତିନି ମାସ ଲାଗିପାରେ ବୋଲି ପାରଳା ଏସ୍ଡିପିଓ ରାମକୃଷ୍ଣ ପତି ଆଜି କହିଛନ୍ତି। ଏହି ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ପ୍ରତ୍ୟକ୍ଷ ଭାବେ କ୍ରାଇମବ୍ରାଞ୍ଚ ଡିଆଇଜି ଏନ୍ ସିହ୍ନା ଓ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ତଦାରଖ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ତ ବର୍ତ୍ତମାନ ଫାଷ୍ଟ ଷ୍ଟେଜ୍ ସରିଯାଇଛି, ଯେଉଁ